ଆମର ରବି ଧାନ ପାଇଁ ରେଜିଷ୍ଟ୍ରେସନ୍ ସରିଯାଇଛି। ଆମେ ଏଥରକ 20ଟା ଜିଲ୍ଲାକୁ ନେଇଛୁ। ଆଗରୁ 17ଟା ଜିଲ୍ଲା ଭାଗ ନେଉଥିଲେ, 17ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଏଇଥରକ ଆମେ 20ଟା ଜିଲ୍ଲା, 3ଟା ଜିଲ୍ଲାକୁ ମିଶାଇଛୁ ଆଉ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସରିଯାଇଛି। ୟା ପରେ ଆଉ ଡିଜିଟାଲ ସର୍ଭେ ହେବ, ମାନେ ସାଟେଲାଇଟ୍ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ପ୍ରକୃତ କେଉଁମାନେ ଚାଷ କରିଛନ୍ତି, କେଉଁମାନେ ଚାଷ କରିନାହାନ୍ତି ଜଣାପଡ଼ିବ। ତାପରେ ଆମେ ଟୋକନ୍ ଇସ୍ୟୁ କରିବୁ ଆଉ କିଣିବା ଆରମ୍ଭ ହୋଇଯିବ। ଅଧିକାରୀମାନଙ୍କୁ ପୁରା ଜିଲ୍ଲାପାଳମାନଙ୍କୁ ଯେମିତି ଆଗରୁ ଦାୟିତ୍ୱ ଦିଆହେଇଥିଲା ସେମିତି ଦିଆହେବ। ପୁଣି 15 ଦିନିଆ ଏକ୍ସଟେନସନ୍ ତାଙ୍କ ହାତରେ ରହିବ। ଆଉ ପ୍ରତ୍ୟେକ ମାନେ ଇଏରେ ମଣ୍ଡିରେ ନୋଡ଼ାଲ ଅଫିସର ରହିବେ। ସେମିତି ସିଷ୍ଟମ୍ଟା ସେଇଆ ଏକା ସିଷ୍ଟମ୍। କିନ୍ତୁ ଏଥରକ ଆମେ କଟନୀ ଛଟନୀ ଆଦୌ କରାଇ ଦେବୁ ନାହିଁ। କଟନୀ ଛଟନୀ କାଁ ଭାଁ କେଉଁଠି ଗତ ଥର ହେଇଥିଲା, ଏଥରକ କିନ୍ତୁ ପୁରା ଷ୍ଟ୍ରିକ୍ଟ, ଆଦୌ କଟନୀ ଛଟନୀ ହେବ ନାହିଁ। କୃଷକମାନଙ୍କ ଖାତାକୁ 48 ଘଣ୍ଟା ଭିତରେ ପଇସା ପହଞ୍ଚିବ। ପୁରା ଷ୍ଟ୍ରିମଲାଇନ୍ ଠିକ୍ ଭାବରେ ହେବ। ଅସାଧୁ ବ୍ୟବସାୟୀ ନୁହେଁ, ଅସାଧୁ ଯେଉଁମାନେ ଧର ମିଡ଼ିଲ୍ ମ୍ୟାନ୍ ମାନେ ଦଲାଲ, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ମିଲରମାନେ ସାଧୁତାର ସହିତ କାମ କରିବେ ତାଙ୍କୁ ତ ବହୁତ ଧନ୍ୟବାଦ।